জয় জগন্নাথ। জয় জগন্নাথ। ଏ ବକଟି ଏମିତି କାହିଁକି ହଉଛି? ଲାଗୁଛି ତା ତଣ୍ଟିରେ ମାଛ କଣ୍ଟା ଲାଗି ଯାଇଛି। ମୋତେ ଏହାକୁ ସାହାଯ୍ୟ କରିବାକୁ ପଡ଼ିବ, ନହେଲେ ବିଚରାର ପ୍ରାଣ ଚାଲିଯିବ। ଆରେ ୟା କଣ୍ଟା ତ ବାହାରୁନି। ଏଠି ରହିଲେ ମୋର ସମୟ ଗଡ଼ି ଯାଉଛି। ୟାକୁ ଏକୁଟିଆ ଏମିତି ଛାଡ଼ି ଯିବାକୁ ମନ ହଉନି। କ'ଣ କରିବି? ନାଇଁ, ଯେତେ ଡେରି ହେଲେ ହଉ, ୟାକୁ ଏମିତି କଷ୍ଟରେ ଛାଡ଼ି ମୁଁ ଏଠୁ ଯାଇପାରିବିନି। ନାଇଁ। ଉଠ ଉଠ ରଘୁ। ପୁଣି ଆପଣ? ପ୍ରଭୁ। ହଁ, ମୁଁ ତୁମର ପରୀକ୍ଷା ନେବା ପାଇଁ ମୁଁ ସେ ବଗକୁ ପଠେଇଥିଲି। ସେ ବଗକୁ କଷ୍ଟରେ ଏକା ନ ଛାଡ଼ି ତୁମେ ତୁମର ଧର୍ମ ପାଳନ କରିଛ। ପ୍ରତ୍ୟେକ ଜୀବଙ୍କ ଭିତରେ ମୁଁ ରହିଛି। ଜୀବ ଦୟା ହିଁ ପ୍ରକୃତ ଧର୍ମ। ମୋର ଆଶୀର୍ବାଦ ସର୍ବଦା ତୁମ ଉପରେ ରହିବ।